ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ଯେ ତୁମର ଥିଲା ରାଜନୀତି ବିଜ୍ଞାନର ଏକ ସିଦ୍ଧାନ୍ତ ବା ଉପକ୍ରମ, ତ ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ କ'ଣ ନା ସେଠାରେ ଯେଉଁ ଥିଲା ଇଣ୍ଟ୍ରୋଡକ୍ସନ୍ ଡେଫିନେସନ୍ ଆଉ କ'ଣ ନା ସେଠାରେ ଯେଉଁ ନେଚର୍ ମିନିଂ ଅଫ୍ ସ୍କୋପ୍ ଅଫ୍ ପଲିଟିକାଲ୍ ସାଇନ୍ସ, ତ ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆଜି ଗୋଟେ ନୂଆ ଟପିକ୍ ଯେଉଁ ତୁମର ଅଛି କ'ଣ ନା ସେକେଣ୍ଡ ୟୁନିଟ୍ରେ ଅଛି କ'ଣ ନା ଷ୍ଟେଟ୍ ବା ରାଷ୍ଟ୍ର କାହାକୁ କୁହାଯାଏ। ତ ବେସିକାଲି ଆମେ ଜାଣିବା କ'ଣ ସମସ୍ତେ ଜାଣିଥିବ ରାଷ୍ଟ୍ର କାହାକୁ କୁହାଯାଏ କିପରି ଗଠିତ ହୋଇଥାଏ, ତ ସେଇଟା ଆମେ ବେସିକାଲି ତାର ଇଣ୍ଟ୍ରୋଡକ୍ସନ୍ଟା ଆଜି ଜାଣିବା ବା ତାର ରାଷ୍ଟ୍ରର ଅର୍ଥଟା ଆଜି ବେସିକାଲି ଜାଣିବା। ତ ଫାର୍ଷ୍ଟ ପଏଣ୍ଟ କ'ଣ ଅଛି ନା ରାଷ୍ଟ୍ର ଶବ୍ଦଟି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅର୍ଥରେ କ'ଣ ହୋଇଥାଏ ନା ବ୍ୟବହାର କରାଯାଇଥାଏ। ଯେପରି କ'ଣ ହୋଇଛି ନା ଯେଉଁ ଗୋଟେ ଦେଶ ବା ଗୋଟେ ରାଷ୍ଟ୍ରକୁ କ'ଣ କରାଯାଇଛି ନା ବିଭିନ୍ନ ଦେଶରେ କ'ଣ ଅଛି ନା ଭିନ୍ନ ଭିନ୍ନ କ୍ଷେତ୍ରରେ କ'ଣ କରାଯାଉଛି ନା ବ୍ୟବହାର କରାଯାଉଛି। ଯେମିତି ଯେତେବେଳେ ଫାର୍ଷ୍ଟ ରାଷ୍ଟ୍ର କ୍ରିଏଟ୍ ହୋଇଥିଲା କେଇଠି ନା ଗ୍ରୀସ୍ରେ, ସେତେବେଳେ କ'ଣ ହୋଇଥିଲା ନା ଗ୍ରୀସ୍ ଓ ରୋମିଓ ମାନେ ଯେତେବେଳେ ଗ୍ରୀସ୍ ଦେଶରେ ଆଉ ସେଥିରେ ଅଧିବାସୀ ଯେଉଁ ରୋମିଓ ମାନେ ଥିଲେ ସେମାନେ କ'ଣ କରୁଥିଲେ ନା ରାଷ୍ଟ୍ରକୁ ଯେଉଁ ଗୋଟେ ଦେଶକୁ ରାଷ୍ଟ୍ର ଶବ୍ଦ ପରିବର୍ତ୍ତେ ସେମାନେ କ'ଣ ବ୍ୟବହାର କରୁଥିଲେ ବା ପୋଲିସ୍ ବା ସିଭିଟାସ୍ ନାମରେ କ'ଣ କରୁଥିଲେ ନା ବ୍ୟବହାର କରୁଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଆସେ ତୁମର ସର୍ଟ କ୍ୱେଶ୍ଚିନ୍ ଗୁଡ଼ା ଆସେ ରାଷ୍ଟ୍ର ଟପିକ୍ ଉପରେ କ'ଣ ନା ବିଭିନ୍ନ ଦେଶରେ ବା ବିଭିନ୍ନ ରାଷ୍ଟ୍ରରେ ଯେଉଁ ଅଧିବାସୀମାନେ ଥିଲେ ସେ ରୁଷ ହୁଅନ୍ତୁ କିମ୍ବା ଟ୍ୟୁଟନ୍ ମାନେ, ତ ସେହିମାନେ ଯେଉଁ ଥିଲେ ସେମାନେ ରାଷ୍ଟ୍ରକୁ କେଉଁ କେଉଁ ଅର୍ଥରେ ବ୍ୟବହାର କରୁଥିଲେ ଓ ସେଇ ଯେଉଁ ରାଷ୍ଟ୍ରର ଅର୍ଥ ବ୍ୟବହାର କରୁଥିଲେ ସେଗୁଡ଼ିକର ନାମ କ'ଣ। ତ ଫାର୍ଷ୍ଟ ମେନ୍ଲି କ'ଣ ନା ଗ୍ରୀସ୍ ଓ ରୋମିଓମାନେ ଯେଉଁ ରାଷ୍ଟ୍ର ଶବ୍ଦକୁ ବ୍ୟବହାର କରୁଥିଲେ ତାକୁ କେଉଁ କେଉଁ ନାମରେ ଆଖ୍ୟାୟିତ କରିଥିଲେ, ଗୋଟେ ହେଉଛି ପୋଲିସ୍ ଆଉ ଗୋଟେ କ'ଣ ନା ସିଭିଟାସ୍। ମନେ ରଖିବ ଗ୍ରୀସ୍ ଓ ରୋମିଓମାନେ ଯେଉଁ ରାଷ୍ଟ୍ର ଶବ୍ଦ ପରିବର୍ତ୍ତେ କେଉଁ ଶବ୍ଦମାନେ ବ୍ୟବହାର କରୁଥିଲେ ପୋଲିସ୍ ସିଭିଟାସ୍। ତ ନେକ୍ସଟ କ'ଣ ଅଛି ନା ଟ୍ୟୁଟନ୍ ମାନେ ରାଷ୍ଟ୍ର ଶବ୍ଦ ପରିବର୍ତ୍ତେ କ'ଣ କେଉଁ ଶବ୍ଦ ବ୍ୟବହାର କରୁଥିଲେ ଟାଟସ୍, ଯେଉଁମାନେ ଭାରତକୁ କ'ଣ ଅଛି ନା ଭାରତ ଗୋଟିଏ ରାଷ୍ଟ୍ର, ତ ଭାରତ ଯେଉଁ ରାଷ୍ଟ୍ର ଶବ୍ଦ ବ୍ୟବହାର କରିବା ପରିବର୍ତ୍ତେ କ'ଣ କରାଯାଉଛି ନା ବିଭିନ୍ନ କ୍ଷେତ୍ରରେ ଇଣ୍ଡିଆ ହେଉ କିମ୍ବା ଭାରତ ହିନ୍ଦୁସ୍ତାନ, ତ ଏଇ କ୍ଷେତ୍ରରେ କ'ଣ କରାଯାଉଛି ନା ବିଭିନ୍ନ ଅର୍ଥରେ ବା ବିଭିନ୍ନ ନାମରେ କ'ଣ କରାଯାଉଛି ନା ନାମକରଣ କରାଯାଇଛି। ତ ଯେମିତି USAକୁ ବିଭିନ୍ନ କ୍ଷେତ୍ରରେ, ଚୀନ, ରୁଷ ସେଗୁଡ଼ିକୁ କ'ଣ ହେଉଛି ନା ବିଭିନ୍ନ ରାଷ୍ଟ୍ରକୁ କ'ଣ କରେ ଭିନ୍ନ ଭିନ୍ନ ନାମରେ କ'ଣ କରାଯାଇଛି ନା ନାମକରଣ କରାଯାଇଛି। ତ ସେହିଭଳି କ'ଣ ହେଉଥିଲା ନା ଯେଉଁ ଟ୍ୟୁଟନ୍ ମାନେ ଥିଲେ ସେମାନେ କ'ଣ କଲେ ନା ତାଙ୍କର ଯେଉଁ ରାଷ୍ଟ୍ର ଥିଲା ଟ୍ୟୁଟନ୍ ନାମ ଗୋଟେ ରାଷ୍ଟ୍ର ଥିଲା ସେ ରାଷ୍ଟ୍ରକୁ ସେମାନେ କ'ଣ କରୁଥିଲେ ନା ଟାଟସ୍ ଶବ୍ଦ ବ୍ୟବହାର କରୁଥିଲେ ରାଷ୍ଟ୍ର ପରିବର୍ତ୍ତେ ଟାଟସ୍ ଶବ୍ଦ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଅତ୍ୟାଧୁନିକ ଅର୍ଥରେ ରାଷ୍ଟ୍ରକୁ ଜାତି ରାଷ୍ଟ୍ର ବୋଲି ମଧ୍ୟ କୁହାଯାଏ। ତ ମେନ୍ଲି ଯେତେବେଳେ କ'ଣ ଆସିଥିଲା ଟପିକ୍ ଆସିଥିଲା କ'ଣ ନା ରାଷ୍ଟ୍ର ଗୋଟେ ଷ୍ଟେଟ୍ ବିଷୟରେ ଟପିକ୍ ଆସିଥିଲା, ତ ସେହି ଷ୍ଟେଟ୍ରେ କ'ଣ ହେଲା ନା ତାକୁ କ'ଣ କରାହେଲା ନା କିଛି ଛୋଟ ଛୋଟ ଅଞ୍ଚଳକୁ ନେଇକି ଫାର୍ଷ୍ଟ ଆମେ ଜାଣିବା ଷ୍ଟେଟ୍ କିପରି ଗଠିଥିଲା। ପ୍ରିଭିୟସ୍ ବ୍ୟାଚ୍ କ୍ଲାସ୍ରେ ମୁଁ ପଢ଼ାଇଥିଲି ଯେମିତି ତୁମର ପଲିଟିକାଲ୍ ସାଇନ୍ସ କ୍ଲାସ୍ରେ କୁହାହେଇଥିଲା କି ଫାର୍ଷ୍ଟ କେମିତି ଗୋଟେ ରାଷ୍ଟ୍ର ସୃଷ୍ଟି ହୋଇଥିଲା ଓ ରାଷ୍ଟ୍ର କିପରି ଭାବରେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲା, ତ ଛୋଟ ଛୋଟ କେତେକ ଅଞ୍ଚଳକୁ ନେଇ କ'ଣ ଗଠିତ ହୋଇଥିଲା ନା ଗୋଟେ ରାଷ୍ଟ୍ର ଗଠିତ ହୋଇଥିଲା। ତାପରେ ସେଟା କାହାକୁ କ'ଣ କୁହାଯାଏ ନା କେନ୍ଦ୍ର ଅପସାରୀ ରାଷ୍ଟ୍ର, କେନ୍ଦ୍ର ପ୍ରସାରୀ ରାଷ୍ଟ୍ର ଗୋଟେ ରାଷ୍ଟ୍ର ଥିଲା। ତାପରେ କ'ଣ ହେଉଥିଲା ନା ସେହି ରାଷ୍ଟ୍ରରୁ କ'ଣ ହେଉଥିଲା ନା କେତେକ ଛୋଟ ଛୋଟ ଅଞ୍ଚଳକୁ କ'ଣ କରାଯାଉଥିଲା ନା କେତେକ ଷ୍ଟେଟ୍ ବା ଜିଲ୍ଲାରେ ପରିଣତ କରାଯାଉଥିଲା ବା କେତେକ ଛୋଟ ଛୋଟ ଅଞ୍ଚଳରେ ପରିଣତ କରାଯାଉଥିଲା, ଯାହାଫଳରେ କ'ଣ ହେଉଥିଲା ନା ଯେଉଁ ଶାସନ ସେହି ରାଷ୍ଟ୍ରରୁ ଯେଉଁ ଶାସନ କ୍ଷମତାରେ ଥିଲା ସେ ଶାସନ ବ୍ୟବହାରଟା କ'ଣ ହେଉଥିଲା ବିକେନ୍ଦ୍ରୀକରଣ ହେଉଥିଲା। କ୍ଷମତା ଯେମିତି ତୁମର ବିକେନ୍ଦ୍ରୀକରଣ ହେଉଛି, ତ ରାଷ୍ଟ୍ରର ସରକାରଙ୍କର ଯେଉଁ ପଦ୍ଧତି ଗୁଡ଼ିକ ଥିଲା ବା ସରକାରୀ କ୍ଷମତା ଗୁଡ଼ିକ ଥିଲା ସେଗୁଡ଼ିକ ମଧ୍ୟ କ'ଣ ହେଉଥିଲା ନା ଧୀରେ ଧୀରେ ସହରାଞ୍ଚଳରୁ ଗ୍ରାମାଞ୍ଚଳକୁ କ'ଣ ହେଉଥିଲା ନା ବିକେନ୍ଦ୍ରୀକରଣ ହେଉଥିଲା। ତ ସେହି ପରିପ୍ରେକ୍ଷୀରେ କ'ଣ କହୁଛି ନା ଟ୍ୟୁଟନ୍ ମାନେ ରାଷ୍ଟ୍ର ଯେତେବେଳେ ଦେଖିଲେ କ'ଣ ନା ଛୋଟ ଛୋଟ ଅଞ୍ଚଳକୁ ନେଇକି ଗୋଟେ କ'ଣ କଲେ ନା ଟ୍ୟୁଟନ୍ ମାନେ ରାଷ୍ଟ୍ର ଗଠନ କଲେ, ତ ସେଇଟାକୁ କ'ଣ କହୁଥିଲେ ନା ସେହି ରାଷ୍ଟ୍ର ଶବ୍ଦ ପରିବର୍ତ୍ତେ ସେମାନେ କ'ଣ କଲେ ନା ସେହି ରାଷ୍ଟ୍ର ଶବ୍ଦ ପରିବର୍ତ୍ତେ ତାହାକୁ ଟାଟସ୍ ନାମକ ଏକ ଶବ୍ଦରେ ବ୍ୟବହାର କରୁଥିଲେ। ତାପରେ ଅତ୍ୟାଧୁନିକ ଅର୍ଥରେ ରାଷ୍ଟ୍ରକୁ ଯେଉଁ ଜାତି ରାଷ୍ଟ୍ର କୁହାଯାଏ, ମନେ ରଖିଥିବ ଅତ୍ୟାଧୁନିକ ଅର୍ଥରେ ରାଷ୍ଟ୍ରକୁ କେଉଁ ନାମରେ ନାମିତ କରାଯାଇଥିଲା, କେଉଁ ନାମରେ ଜାତି ରାଷ୍ଟ୍ର ନାମରେ। ତାପରେ ନେକ୍ସଟ ପଏଣ୍ଟ, ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ପରିସୀମା ମଧ୍ୟରେ ଆଇନ ପାଇଁ ସଂଗଠିତ ଜନତାକୁ କ'ଣ କୁହାଯାଏ ନା ରାଷ୍ଟ୍ର କୁହାଯାଏ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କି ରାଷ୍ଟ୍ର କାହାକୁ କୁହାଯାଏ, ସାଧାରଣତଃ ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ପରିସୀମା ମଧ୍ୟରେ ଆଇନ ପାଇଁ ସଂଗଠିତ ଜନତା, ଗୋଟେ ରାଷ୍ଟ୍ରରେ କୌଣସି ଗୋଟିଏ ଆଇନ ପାଇଁ ବା କୌଣସି ଗୋଟିଏ ରୁଲ୍ ରେଗୁଲେସନ୍ ପାଇଁ ସଂଗଠିତ ଜନତା ବା ଜନସାଧାରଣକୁ କ'ଣ କୁହାହେଉଛି ରାଷ୍ଟ୍ର କୁହାହେଉଛି। ତ ଗୋଟେ ଦେଶରେ ବା ଗୋଟେ କଣ୍ଟ୍ରିରେ କ'ଣ କରାହେଉଛି ନା ଯେତେବେଳେ ଜନସାଧାରଣମାନେ କ'ଣ କରୁଛନ୍ତି ନା ତାଙ୍କର ନ୍ୟାୟ ପାଇଁ ବା ତାଙ୍କର ସୁବିଧା ସୁଯୋଗ ପାଇଁ ଯଦି କୌଣସି ଗୋଟିଏ ଆଇନ ପରିପ୍ରେକ୍ଷୀରେ ବା କୌଣସି ଗୋଟିଏ ଆଇନ ହେଉ କିମ୍ବା କୌଣସି ଗୋଟିଏ ବିଷୟରେ ସୂତ୍ରଧାର କରନ୍ତି ବା ସେ ବିଷୟରେ ବିଭିନ୍ନ କ୍ଷେତ୍ରରେ କ'ଣ କରନ୍ତି ନା ଆନ୍ଦୋଳନ କରନ୍ତି ବା ସରକାରଙ୍କୁ ତାହାର କ'ଣ କରିଥାନ୍ତି ମତ ପ୍ରଦାନ କରିଥାନ୍ତି, ତାହେଲେ କ'ଣ ହେଉଛି ନା ସେଇଠି ଗୋଟିଏ ସରକାର ଗଠନ ହେଉଛି ଯାହାକି କ'ଣ ଗୋଟେ ରାଷ୍ଟ୍ରର ମୁଖ୍ୟ ପଦ ବୋଲି କ'ଣ କରାଯାଉଛି ବିବେଚନା କରାଯାଉଛି। ମେନ୍ଲି ରାଷ୍ଟ୍ର ଯେଉଁ ତୁମର କ୍ରିଏଟ୍ ହେଉଛି
ତାହା କେତୋଟି ଓ କେଉଁ କେଉଁ କିପରି ଭାବରେ ଗଠିତ ହେଉଛି ସେଟା ଆମେ କ'ଣ କରିବା ନା ନେକ୍ସଟ ପଢ଼ିବା। ତ ନେକ୍ସଟ କ'ଣ ଅଛି, ମନୁଷ୍ୟର ସ୍ୱାଭାବିକ ପ୍ରକୃତିରୁ ହିଁ କ'ଣ ସୃଷ୍ଟି ହୋଇଥାଏ ନା ରାଷ୍ଟ୍ର ସୃଷ୍ଟି ହୋଇଥାଏ। ଯେତେବେଳେ ଦେଖିବ ପ୍ରତ୍ୟେକ ଦେଶର ହେଉ କିମ୍ବା ପ୍ରତ୍ୟେକ ଅଞ୍ଚଳରେ ଯେତେବେଳେ ଗୋଟେ ଗୋଷ୍ଠୀ ଗଠିତ ହେଉଛି ବା ଗୋଟେ ସଂଘ ଗଠିତ ହେଉଛି, ତ ସେତେବେଳେ କ'ଣ ହେଉଛି ସେହି ସଂଘ ବା ସେହି ଗୋଷ୍ଠୀ କ'ଣ କରୁଛି ସେଠାରେ ମାନେ ବସବାସ କରୁଥିବା ବା ଅଧିବାସୀ ଯେଉଁମାନେ ଅଛନ୍ତି ସେମାନଙ୍କ ନିମନ୍ତେ କ'ଣ କରୁଛି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ସେମାନଙ୍କର ଯେକୌଣସି ଗୋଟିଏ ପ୍ରୋବ୍ଲେମ୍ ହେଉଛି ତାକୁ ସଲ୍ୟୁସନ୍ କରିବା ଦାୟିତ୍ୱ କାହାର, ଗୋଟିଏ ଗୋଷ୍ଠୀ ବା ସଂଘର। ତ ଯେତେବେଳେ କୌଣସି ଗୋଟିଏ ରାଷ୍ଟ୍ରର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ବା କୌଣସି ଗୋଟିଏ ସମସ୍ୟା ଦେଖାହେଉଛି, ତ ସେତେବେଳେ ତାହି ସମସ୍ୟାର ବା ସେହି ପ୍ରୋବ୍ଲେମ୍ର ସଲ୍ୟୁସନ୍ କିଏ କାହା ପାଖରେ ଥାଏ ନା ରାଷ୍ଟ୍ର ପାଖରେ। ତ ସେଇଟା କେଉଁପରି ନା ଯେତେବେଳେ ମନୁଷ୍ୟମାନଙ୍କର ପ୍ରକୃତି ସ୍ୱାଭାବିକ ପ୍ରକୃତି, ପ୍ରାୟତଃ ରାଷ୍ଟ୍ର କିପରି ଗଠିତ ହୋଇଥାଏ ନା ମନୁଷ୍ୟମାନଙ୍କର ସ୍ୱାଭାବିକ ପ୍ରକୃତି, ତ ମନୁଷ୍ୟମାନଙ୍କର ଯେଉଁ ପ୍ରକାର କ'ଣ ମତଦାନର କ୍ଷମତା ଥାଏ ସେହି ପ୍ରକାର କ'ଣ ଗଠିତ ହୋଇଥାଏ ସରକାର ଗଠିତ ହୋଇଥାଏ। ତ ସେଇ ଯେଉଁ ସରକାର ଗଠିତ ହେଉ କିମ୍ବା କୌଣସି ଗୋଟେ ରାଷ୍ଟ୍ରରେ ଯେକୌଣସି ବ୍ୟକ୍ତି କ'ଣ କରନ୍ତୁ ନା ମତଦାନ କରନ୍ତୁ, ତ ସେହି କ୍ଷେତ୍ରରେ ସେ କେଉଁ କେଉଁ କ୍ଷେତ୍ରରେ ସେଇଟା କରିପାରିବେ। ତ ସାଧାରଣତଃ କ'ଣ ହୋଇଥାଏ ନା ରାଷ୍ଟ୍ରକୁ ଯେଉଁ ରାଷ୍ଟ୍ର ଗୋଟେ ଷ୍ଟେଟ୍ ଗଠନ ହୋଇଥାଏ ସେଇଟା କ'ଣ ହୋଇଥାଏ ମେନଲି ଚାରିଗୋଟି ମୁଖ୍ୟ ବା ମେନ୍ ଇମ୍ପୋର୍ଟାନ୍ସ ପଏଣ୍ଟକୁ ନେଇ କ'ଣ କରାଯାଇଥାଏ ନା ଗଠିତ ହୋଇଥାଏ। ତ ସେଇ ଚାରୋଟି ମେନ୍ ଇମ୍ପୋର୍ଟାନ୍ସ ଯେଉଁ ଏଲିମେଣ୍ଟସ୍ ଅଛି ବା ଉତ୍ପାଦନ ଅଛି ସେଗୁଡ଼ିକ କ'ଣ କ'ଣ ଅଛି ନା ଫାଷ୍ଟ ଗୋଟେ ଅଛି କ'ଣ ଅଧିବାସୀ ଓ ଜନସଂଖ୍ୟା। ମନେ ରଖିଥିବ ସାଧାରଣତଃ ରାଷ୍ଟ୍ର ଗଠନ ପାଇଁ ଚାରୋଟି ଉପାଦାନର ଆବଶ୍ୟକତା ଅଛି, ତ ସେଗୁଡ଼ିକ କ'ଣ କ'ଣ ନା ଫାଷ୍ଟ ଅଛି ଗୋଟେ ହେଉଛି ଅଧିବାସୀ ବା ଜନସଂଖ୍ୟା, ନେକ୍ସଟ କ'ଣ ଅଛି ଆୟତନ ବା ଭୂଖଣ୍ଡ, ଥାର୍ଡ଼ରେ ଅଛି ସରକାର, ଫୋର୍ଥରେ ଅଛି କ'ଣ ନା ସାର୍ବଭୌମତ୍ୱ। ମେନଲି ଫାଷ୍ଟ ଆମେ ଜାଣିବା କ'ଣ ନା ଅଧିବାସୀ ଓ ଜନସଂଖ୍ୟା କାହାକୁ କୁହାଯାଏ। ତ ଫାଷ୍ଟ ଅଧିବାସୀ ଯେଉଁ ଆମେ କ'ଣ କହୁଥିଲେ ନା ରାଷ୍ଟ୍ର ଫାଷ୍ଟ ଗୋଟେ ଷ୍ଟେଟ୍ ଯେତେବେଳେ କ୍ରିଏଟ୍ ହୋଇଥିଲା ସେତେବେଳେ ରାଷ୍ଟ୍ରଟା କାହାକୁ ନେଇକି ଗଠିତ ହୋଇଥିଲା, ଯେତେବେଳେ ଫାଷ୍ଟ ଷ୍ଟେଟ୍ ଗଠିତ ହୋଇ ମାନେ ଗୋଟେ ଦେଶ ଗଠିତ ହୋଇଥିଲା ସେତେବେଳେ କାହାକୁ ନେଇ ଗଠିତ ହୋଇଥିଲା ଗୋଟେ କଣ୍ଟ୍ରି, ତ ଫାଷ୍ଟ ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ନିର୍ଦ୍ଦିଷ୍ଟ ଗୋଟେ ଆୟତନ ଥିବ, ସେଥିରେ କ'ଣ କରିବେ ନା କିଛି ଜନସାଧାରଣ ବା ଜନସଂଖ୍ୟା ବସବାସ କରୁଥିବେ ନିର୍ଦ୍ଦିଷ୍ଟ ଭାବରେ। ଆଉ କ'ଣ ଥିବ ନା ସେଠାରେ ଗୋଟେ କ'ଣ ହେଇଥିବ ନା ଗୋଟିଏ ସ୍ଥାନୀୟ ସରକାର ଗଠନ କରାଯାଇଥିବ। ଆଉ କ'ଣ ଥିବ ନା ସେ ରାଷ୍ଟ୍ରରେ ଗୋଟେ ସାର୍ବଭୌମତ୍ୱ ଥିବ। ମେନ୍ଲି ଏଇଟା ଯେତେବେଳେ ଗୋଟେ ରାଷ୍ଟ୍ର ଗଠିତ ହେଲା ଏଗୁଡ଼ିକ ମୁଖ୍ୟତଃ ନିହାତି ଥିବା ଆବଶ୍ୟକ। ଯଦି ଗୋଟେ ରାଷ୍ଟ୍ରରେ କ'ଣ ଅଛି ନା ନିର୍ଦ୍ଦିଷ୍ଟ ଭୂଖଣ୍ଡ ଅଛି, ସରକାର ଅଛି, ସାର୍ବଭୌମତ୍ୱ ଅଛି କିନ୍ତୁ ଜନସଂଖ୍ୟା ନାହାନ୍ତି ବା ଲୋକମାନେ ସେଠାରେ ବସବାସ କରୁନାହାନ୍ତି, ତ ସେଇଟା ଗୋଟେ ରାଷ୍ଟ୍ରର ମାନ୍ୟତା ପାଇବ କି? କେବେ ବି ପାଇପାରିବ କି? ପାଇପାରିବନି। ଯଦି ଜନସଂଖ୍ୟା ଅଛନ୍ତି, ନିର୍ଦ୍ଦିଷ୍ଟ ଭୂଖଣ୍ଡ ଅଛି, ସାର୍ବଭୌମତ୍ୱ ଅଛି କିନ୍ତୁ ସରକାର ନାହିଁ, ଗଭର୍ଣ୍ଣମେଣ୍ଟ ନାହିଁ, ତାହେଲେ କ'ଣ ହେବ? ସେଇଟା ଗୋଟେ ରାଷ୍ଟ୍ରର ମାନ୍ୟତା ପାଇପାରିବନି। ତ ଏଗୁଡ଼ିକ ଥାଇ ମଧ୍ୟ ଯଦି ଗୋଟେ ରାଷ୍ଟ୍ରର ନିର୍ଦ୍ଦିଷ୍ଟ ଭୂଖଣ୍ଡ ଅଛି, ଜନସାଧାରଣ ଅଛନ୍ତି, ସରକାର ଅଛି କିନ୍ତୁ ସାର୍ବଭୌମତ ନାହିଁ, ତ ତାହା ଗୋଟେ ରାଷ୍ଟ୍ରର ମାନ୍ୟତା ପାଇପାରିବ କି? ତ ସେଥିପାଇଁ କ'ଣ ହେଉଛି ନା ଏହି ଚାରୋଟି ଅଧିବାସୀ ଜନସଂଖ୍ୟା, ଆୟତନ ଓ ଭୂଖଣ୍ଡ, ସରକାର ଓ ସାର୍ବଭୌମତ୍ୱ, ଏହି ଚାରୋଟି ଉପାଦାନକୁ ନେଇକି କ'ଣ ହୋଇଛି ନା ରାଷ୍ଟ୍ର ଗଠିତ ହୋଇଛି। ତ ଯେତେବେଳେ ଫାଷ୍ଟ ଅଧିବାସୀ ଆଉ ଜନସଂଖ୍ୟା କଥା ଆସେ ସେତେବେଳେ ଫାଷ୍ଟ କିଏ ଥିଲେ ତୁମର ଫରାସୀ ଦାର୍ଶନିକ ରୁସୋ, ତ ସିଏ କ'ଣ କହିଥିଲେ ନା ଗୋଟିଏ ଆଦର୍ଶ ରାଷ୍ଟ୍ର ଗଠନ ନିମନ୍ତେ କେତେ ଜନସଂଖ୍ୟା ହେବା ଆବଶ୍ୟକ, 5040। ଯେତେବେଳେ ଆଗରୁ କ'ଣ ହେଉଥିଲା ନା ଛୋଟ ଛୋଟ ଅଞ୍ଚଳକୁ ନେଇ କ'ଣ ହୋଇଥିଲା ଗୋଟେ ଗୋଟେ ରାଷ୍ଟ୍ର ଗଠିତ ହୋଇଥିଲା, ତ ସେଇ ଯେଉଁ ଛୋଟ ଛୋଟ ଅଞ୍ଚଳ ଥିଲା ସେତେବେଳେ ଋଷଙ୍କ ଟାଇମ୍ରେ କ'ଣ ଥିଲା ନା ଋଷ କହିଥିଲେ କି ଗୋଟିଏ ନିର୍ଦ୍ଦିଷ୍ଟ ବା ଗୋଟିଏ ଉତ୍ତମ ରାଷ୍ଟ୍ର ଗଠନ ପାଇଁ କେତେ ଜନସଂଖ୍ୟା ଆବଶ୍ୟକ, 5040। ତ ସେଇ ଯେଉଁ 5040 ଥିଲା ସେଇଟା କ'ଣ ହେଲା ନା କ୍ରମାଗତ ଭାବରେ କ'ଣ ହେଲା ନା ଜନସଂଖ୍ୟା ଧୀରେ ଧୀରେ କ'ଣ ହେଲା ନା ଗୋଟେ ରାଷ୍ଟ୍ରରେ ବୃଦ୍ଧି ହେବାକୁ ଲାଗିଲା। ତ ଯେତେବେଳେ ଜନସଂଖ୍ୟା ବୃଦ୍ଧି ହେଲା ସେତେବେଳେ ଅଷ୍ଟାଦଶ ଶତାବ୍ଦୀରେ କ'ଣ ହେଲା ନା ଋଷୁ ତାଙ୍କର ମତ ପରିବର୍ତ୍ତନ କରି କ'ଣ କରିଥିଲେ ନା ପୁଣି ଥରେ ମତ ବ୍ୟକ୍ତ କରିଥିଲେ କି ଯଦି ଗୋଟିଏ ନିର୍ଦ୍ଦିଷ୍ଟ ରାଷ୍ଟ୍ର ଗୋଟିଏ ସ୍ୱାଧୀନ ବା ସୁପରିଚାଳନା କରିବା ପାଇଁ କ'ଣ ହୋଇଥାଏ ରାଷ୍ଟ୍ର ଗଠିତ ହୋଇଥାଏ ତାହେଲେ ତାହାର ଜନସଂଖ୍ୟା କେତେ ହେବା ଆବଶ୍ୟକ, 10,000 ହେବା ଆବଶ୍ୟକ। ଫାଷ୍ଟ ଋଷୁ କେତେ କହିଥିଲେ ନା 5040 ହେବା ଆବଶ୍ୟକ, ତ ତାପରେ ନେକ୍ସଟ କେବେ ତାଙ୍କର ମତ ଚେଞ୍ଜ କରିଥିଲେ ଅଷ୍ଟାଦଶ ଶତାବ୍ଦୀରେ। ମନେ ରଖିଥିବ ଅଷ୍ଟାଦଶ ଶତାବ୍ଦୀରେ ଋଷଙ୍କ ମତରେ ଗୋଟିଏ ରାଷ୍ଟ୍ରର ଜନସଂଖ୍ୟା ହେବା କେତେ ହେବା ନିହାତି ଆବଶ୍ୟକ, କେତେ 10,000। ତ ଅଧିବାସୀ ଓ ଜନସଂଖ୍ୟା ହେଲା, ତାପରେ କ'ଣ ଅଛି ଆୟତନ ବା ଭୂଖଣ୍ଡ, ଯେମିତି ଏଠି କହିଲି କି ରାଷ୍ଟ୍ର ଅଛି, ସରକାର ଅଛି, ଲୋକମାନେ ଅଛନ୍ତି କିନ୍ତୁ ନିର୍ଦ୍ଦିଷ୍ଟ ଭୂଖଣ୍ଡ ବା ଆୟତନ ନାହିଁ ତାହେଲେ ଗୋଟେ ରାଷ୍ଟ୍ର ଗଠନ ହୋଇପାରିବ କି? କେବେ ବି ହୋଇପାରିବ ନାହିଁ। ତ ମେନଲି ରାଷ୍ଟ୍ରରେ ଗୋଟେ ନିର୍ଦ୍ଦିଷ୍ଟ ଆୟତନ ବା ଭୂଖଣ୍ଡ ରହିବା ନିହାତି ଆବଶ୍ୟକ। ତ ସେଇ ଯେଉଁ ରାଷ୍ଟ୍ରର ଆୟତନ ବା ଭୂଖଣ୍ଡ ସେଥିପାଇଁ କ'ଣ ହୋଇଥାଏ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ, ପ୍ରାୟତଃ ସେଇଟାରେ କିଏ ହସ୍ତକ୍ଷେପ କରିଥାଏ ନା ସରକାର ହସ୍ତକ୍ଷେପ କରିଥାଏ। ଯଦି ସେ ଗୋଟେ ରାଷ୍ଟ୍ରରେ ସରକାର ନଥିବ ତାହେଲେ କ'ଣ ହେବ, ଏଇ ଯେଉଁ ଆୟତନ ଓ ଭୂଖଣ୍ଡକୁ ନେଇକି ଯେଉଁ ସୀମା ବିବାଦ ଦେଖାଯାଉଛି ବା ଯେକୌଣସି ବିବାଦ ସୃଷ୍ଟି ହେଉଛି ତାହାର ସମାଧାନ କରିବା ପାଇଁ କୌଣସି ଉପଚାରୀ ନଥିବ, ତ ସେଥିପାଇଁ କ'ଣ ଆବଶ୍ୟକ ଅଟେ ସରକାର ଗଭର୍ଣ୍ଣମେଣ୍ଟ,
ତାପରେ କ'ଣ ଆସୁଛି ନା ସାର୍ବଭୌମତ୍ଵ। ମେନଲି ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ରାଷ୍ଟ୍ରର ବା ଗୋଟିଏ ସ୍ୱାଧୀନ ରାଷ୍ଟ୍ରର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ସାର୍ବଭୌମତ୍ଵ। ଆମେ ଫାର୍ଷ୍ଟ ପ୍ରିଭିୟସ୍ କ୍ଲାସ୍ ଡିସ୍କସନ୍ କରିଥିଲେ ତୁମର ଯେଉଁ ଥିଲା ପଲିଟିକାଲ ସାଇନ୍ସରେ, ତ ସେଠାରେ ଥିବା କ'ଣ ନା ସାର୍ବଭୌମତ୍ଵ କାହାକୁ କୁହାଯାଏ ଓ ସାର୍ବଭୌମତ୍ଵ କେତେ ପ୍ରକାର କ'ଣ କ'ଣ। ତ ସାର୍ବଭୌମତ୍ଵ କ'ଣ ନା ମେନଲି ଗୋଟେ ମନୁଷ୍ୟର ବା ଗୋଟେ ଦେଶର ଜନସାଧାରଣଙ୍କର କ'ଣ ନା ସର୍ବୋଚ୍ଚ କ୍ଷମତା। ତାଙ୍କ ହାତରେ କ'ଣ ରହିବ ନା ସୁପ୍ରିମ୍ ପାୱାର ରହିବ, ସେ ଯାହା ଚାହିଁବେ କ'ଣ କରିବେ ନା ନିଜ ମନ ଇଚ୍ଛା କାର୍ଯ୍ୟ କରିପାରିବେ। ଯେତେବେଳେ ତୁମର ଏବେ କ'ଣ ଅଛି ନା 18 ବର୍ଷରୁ ପ୍ଲସ୍ ଯେଉଁମାନେ ଅଛନ୍ତି ଯାହାଙ୍କର କ'ଣ ନା ଜଣେ ନାଗରିକ ସ୍ୱାଧୀନତା ନାଗରିକ ରୂପରେ କ'ଣ କହିଛନ୍ତି ନା ମାନ୍ୟତା ପାଇଛନ୍ତି, ସେମାନେ ଯାହା ମାନେ ତାଙ୍କ ଇଚ୍ଛା ଅନୁସାରେ ଆଉ କ'ଣ ନା ସମ୍ବିଧାନର ଯେକୌଣସି ଆଇନ ବା ଧାରା ଅଛି ସେହି ଅନୁସାରେ କ'ଣ ହେବେ ନା ସେ ପର୍ଯ୍ୟବେସିତ ହେବେ। କିନ୍ତୁ ତାଙ୍କୁ କ'ଣ କରାହେବ ନା ସମସ୍ତ ପ୍ରକାର ସାର୍ବଭୌମତିକ କ୍ଷମତା କ'ଣ କରାଯିବ ନା ପ୍ରଦାନ କରାଯିବ। ଯେତେବେଳେ 18 ବର୍ଷରୁ ଅଧିକ ମାନେ 18 ବର୍ଷରୁ ଅଧିକ ବର୍ଷର ବୟସ୍କ ବା ମାନେ ଜନସାଧାରଣମାନଙ୍କୁ ବା କୌଣସି ବ୍ୟକ୍ତିଙ୍କୁ କ'ଣ କରାଯାଏ ନା ମେନଲି ଯେଉଁ ତୁମର ଅଛି କ'ଣ ନା ସମ୍ବିଧାନ ଅନୁସାରେ ତାଙ୍କର 18 ବର୍ଷରୁ ଉର୍ଦ୍ଧ ହେଲେ କ'ଣ ହୁଏ ତାଙ୍କୁ ଭୋଟ ଦାନର କ୍ଷମତା, ପ୍ରାୟତଃ ସମସ୍ତଙ୍କୁ ସେଇଟା ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସରେ କ'ଣ ଅଛି ନା ବ୍ୟକ୍ତ ହୋଇଛି କ'ଣ ନା 18 ବର୍ଷରୁ ଅଧିକ ବର୍ଷ ପିଲାମାନଙ୍କୁ ବା ବୟସ୍କ ଲୋକମାନଙ୍କୁ କ'ଣ କରାଯିବ ଭୋଟ ଦାନର କ୍ଷମତା ରହିଛି। ତାପରେ କ'ଣ ଅଛି ନା 6ରୁ 14 ବର୍ଷ ଯେଉଁ ମେନଲି କ'ଣ ଅଛି ନା ସମସ୍ତଙ୍କୁ କ'ଣ ବାଧ୍ୟତାମୂଳକ ଶିକ୍ଷାଦାନ ବ୍ୟବସ୍ଥା। ତ ସେଇଟା କ'ଣ ହେବ ନା ରାଷ୍ଟ୍ରର ସରକାର କ'ଣ କରିଥାନ୍ତି ଚୟନ କରିଥାନ୍ତି, ତ ତାହାକୁ କୌଣସି ପ୍ରକାର କ'ଣ ହେଉଛି ନା ସାର୍ବଭୌମତ୍ଵ କ୍ଷମତା ଦିଆହେଇଛି, ଯାହାଫଳରେ କ'ଣ ହେବ ନା ସମସ୍ତ ସର୍ବଶିକ୍ଷା ଅଭିଯାନ ଯେମିତି ହେଇଥିଲା ମେନଲି କ'ଣ ନା ସମସ୍ତ ପିଲାଙ୍କୁ କ'ଣ କରାଯିବ ନା ସମାନ ଭାବରେ ବା ସମାନ ଥ୍ରୁରେ କ'ଣ କରାଯିବ ନା ଶିକ୍ଷାଦାନ ବ୍ୟବସ୍ଥା ଗ୍ରହଣ କରାଯିବ। ତାପରେ ନେକ୍ସଟ କ'ଣ ରହୁଛି ତୁମର ନା ତୁମେ ଚାହିଁଲେ କ'ଣ କରିପାରିବ, ତୁମର ଯେତେ 18 ବର୍ଷରୁ ଉର୍ଦ୍ଧ ହେଉଛି ତୁମେ ଗୋଟେ ଦେଶର ନାଗରିକ ହେଉଛ, ସେତେବେଳେ ଚାହିଁଲେ ତୁମେ କ'ଣ କରିପାରିବ ନା ନିଜର ଧର୍ମକୁ ପରିତ୍ୟାଗ କରି କ'ଣ କରିପାରିବ ନା ଆହୁରି କୌଣସି ଗୋଟିଏ ଧର୍ମରେ କ'ଣ ହୋଇପାରିବ ନା ଦୀକ୍ଷିତ ହୋଇପାରିବ। ଏହି ବିଷୟରେ ମେନଲି କ'ଣ ହୋଇଥାଏ ନା ସମ୍ବିଧାନରେ ଗୋଟେ ପ୍ରସ୍ତାବ ଆଗତ ହୋଇଥିଲା ଓ ଏହା ମଧ୍ୟ କିଛି ମାତ୍ରାରେ କ'ଣ ହେଉଛି ନା କାର୍ଯ୍ୟକାରୀ ମାନେ କୌଣସି ଗୋଟେ ସୂଚନା ବା ସୂଚୀ ପ୍ରସ୍ତୁତ ହୋଇଥିଲା, ଯାହାଫଳରେ ଏଇଟା 1956 ନା 1957 କ'ଣ ହୋଇଥିଲା ନା ଏହା କାର୍ଯ୍ୟକାରୀ ହୋଇଥିଲା। ତ ଯଦି କୌଣସି ଗୋଟିଏ ନାଗରିକ ଚାହିଁବ ତାହେଲେ କ'ଣ ହେବ ନା ତାହାର ଜାତି ପରିବର୍ତ୍ତନ, ତୁମେ ହିନ୍ଦୁରୁ କ'ଣ କରିପାରିବ ମୁସଲମାନ ହୋଇପାରିବ, ମୁସଲମାନରୁ ଖ୍ରୀଷ୍ଟିଆନ ହୋଇପାରିବ, ଖ୍ରୀଷ୍ଟିଆନରୁ ଶିଖ ବା ଜୈନ ହୋଇପାରିବ। ତ ହିନ୍ଦୁ ଧର୍ମର ମାନେ କୌଣସି ଗୋଟିଏ ଧର୍ମ କ'ଣ କରିପାରିବ ଚେଞ୍ଜ କରିପାରିବ, ତାହେଲେ ସେଇଟା କେଉଁ କ୍ଷେତ୍ରରେ ଯାଉଛି ନା ସାର୍ବଭୌମତ୍ଵ କ୍ଷେତ୍ରରେ ବା ତୁମର ଯେଉଁ ତୁମର ଅଛି କ'ଣ ନା ମୌଳିକ ଅଧିକାର ଫଣ୍ଡାମେଣ୍ଟାଲ ରାଇଟ୍ସ କ୍ଷେତ୍ରରେ। ତ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ରାଷ୍ଟ୍ରର ବେସିକାଲି ମିନିଂ ଆଉ ତାହାର ଯେଉଁ ଥିଲା କନସେପ୍ଟ ଗୁଡ଼ାକ କ'ଣ ନା କେତେଟା ଉପାଦାନକୁ ନେଇକି ରାଷ୍ଟ୍ର ଗଠିତ ହେବ, କ'ଣ କ'ଣ ନେଇକି ରାଷ୍ଟ୍ର କ୍ରିଏଟ୍ ହୋଇଥାଏ, ତ ସେଗୁଡ଼ିକ ଆମେ ଜାଣିଲେ। ଆଉ କ'ଣ ଜାଣିଲେ ନା ଯେଉଁ ବିଭିନ୍ନ କ୍ଷେତ୍ରରେ ବା ବିଭିନ୍ନ ଦେଶରେ ରାଷ୍ଟ୍ରକୁ ନେଇକି କ'ଣ ହୋଇଥାଏ ନା ଯେଉଁ ଭିନ୍ନ ଭିନ୍ନ ମତ ବ୍ୟକ୍ତ ହୋଇଥାଏ ସେ ବିଷୟରେ ଆଜି ଜାଣିଲେ। ଆଉ କ'ଣ ଜାଣିଲେ ନା ଯେଉଁ ରାଷ୍ଟ୍ର ଗୋଟେ ସ୍ୱାଧୀନ ରାଷ୍ଟ୍ର ଗଠନ ପାଇଁ କେତୋଟି ଉତ୍ପାଦନର ଆବଶ୍ୟକତା ରହିଛି, ଆଜିକାଲି ବେସିକାଲି କ'ଣ ଜାଣିଲେ ନା ସେଗୁଡ଼ିକ ଜାଣିଲେ। ତ ଆଉ ଥରେ କହିଦେଉଛି କେଉଁଗୁଡ଼ିକ ଆମେ ଆଜି ଡିସ୍କସନ୍ କଲେ, ଗୋଟେ ହେଉଛି ରାଷ୍ଟ୍ରର ଅର୍ଥ, ଆଉ ଗୋଟେ କ'ଣ ନା ରାଷ୍ଟ୍ରର ପ୍ରକୃତି, ଆଉ ଗୋଟେ କ'ଣ ନା ଅତ୍ୟାଧୁନିକ ରାଷ୍ଟ୍ରର ଯେଉଁ କିପରି ଗଠିତ ହୋଇଥାଏ ଅତ୍ୟାଧୁନିକ ରାଷ୍ଟ୍ର, ଏଇଟା ଆମେ ପ୍ରିଭିୟସ୍ କ୍ଲାସ୍ରେ ବି ଡିସ୍କସନ୍ କରିଥିଲେ। ଆଉ କ'ଣ ନା ଗୋଟିଏ ସ୍ୱାଧୀନ ରାଷ୍ଟ୍ର ବା ଗୋଟିଏ ସ୍ୱାଧୀନ ରାଷ୍ଟ୍ର ବା ଗୋଟିଏ ସଠିକ୍ ରାଷ୍ଟ୍ର ବା ଗୋଟିଏ ସଠିକ୍ ଶାସନ ପରିଚାଳିତ ହେଉଥିବା ରାଷ୍ଟ୍ର ଗଠନ ହେବା ପାଇଁ କ'ଣ କ'ଣ ଉତ୍ପାଦନ ଆବଶ୍ୟକତା ରହିଛି। ତ ଷ୍ଟୁଡ଼େଣ୍ଟସ୍, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ତୁମେ ଲାଇକ୍ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ ତାହେଲେ କ'ଣ କରିବ ନା ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ'ଣ କରିଦେବ କ୍ଲିକ୍ କରିଦେବ, ଯାହାଫଳରେ କ'ଣ କରିପାରିବ ନା ତୁମେ ଆମର ଯେଉଁ ଅପଡ଼େଟ୍ସ ହେଉଛି ନୂଆ ନୂଆ ଇ କ୍ଲାସେସ୍ ଗୁଡ଼ିକ ସେଗୁଡ଼ିକ କ'ଣ କରିବ ନା ତୁମେ ଶୀଘ୍ର ପାଇପାରିବ। ତ ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ।